ହାଲେଲୁୟା ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ପବିତ୍ର ନାମର ପ୍ରଶଂସା ଗୌରବ ମହିମା ସ୍ତୁତି ପ୍ରଶଂସା ହେଉ। କେତେ ଲୋକ ଭାବନ୍ତି ଯୀଶୁଖ୍ରୀଷ୍ଟ 4 BC ରେ ଜନ୍ମ ହେଲେ। ସେ 33 ବର୍ଷ କାଳ ଏ ଜଗତରେ ରହିଲେ। କେବଳ ସେତିକି ତାଙ୍କର ପରିଚୟ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯାହା ଗ୍ରହଣ କରିବା ପାଇଁ କଷ୍ଟ ଲାଗିପାରେ, ଯେମାନେ ଅବିଶ୍ୱାସ କରନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ରୂପେ ପ୍ରକାଶ କରେ। ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଯୀଶୁଙ୍କର ଜନ୍ମ ପୂର୍ବରୁ, ଆହୁରି ଅନେକ ବର୍ଷ ପୂର୍ବରୁ ଏହି ଜଗତରେ ଅବ୍ରାହମ ନାମକ ଏକ ବ୍ୟକ୍ତି ଜନ୍ମ ହୋଇଥିଲେ। ଯୀଶୁ କହିଲେ, ତାହାଙ୍କ ପୂର୍ବରୁ ମୁଁ ଅଛି। ଯୋହନ 8:58 ପଦରେ ଏହି କଥା ଲେଖାଯାଇଛି। ଯୀଶୁ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯାହା ପ୍ରକାଶିତ 1:5 ପଦରେ ଲେଖାଯାଏ। ଯୋହନ 1:1 ଲେଖାଯାଏ, ଆଦ୍ୟରେ ସେ ଥିଲେ, ଆଦ୍ୟରେ ସେ ଅନାଦି କାଳରୁ ବିଦ୍ୟମାନ। କଲୋସିୟରେ ଲେଖାଯାଏ 1:15 ପଦରେ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଶ୍ଵ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାର୍ପଣ, ସମସ୍ତ ତାହାଙ୍କ ଦ୍ୱାରା ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଶ୍ଵ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି। ତାହାଙ୍କ ଠାରେ ସମସ୍ତ ବିଶ୍ଵର ଅସ୍ତିତ୍ଵ ଅଛି। ସମସ୍ତ ବିଶ୍ଵ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଅଛନ୍ତି। ଯୀଶୁ ଅବ୍ରାହମକୁ ସୃଷ୍ଟି କଲେ। ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଯୀଶୁ ଥିଲେ। ସେହି ଯୋହନ 8:56 ପଦରେ ଲେଖାଯାଏ, ଅବ୍ରାହମ ସହିତ ଯୀଶୁଙ୍କର ସାକ୍ଷାତ ହୋଇଥିଲା। ଅବ୍ରାହମ ଯୀଶୁଙ୍କୁ ଦେଖିଥିଲେ ବୋଲି ଲେଖାଯାଏ। ଅବ୍ରାହମ ଯୀଶୁଙ୍କର ଦିନ ଦେଖିଥିଲେ। ଅବ୍ରାହମ ଯୀଶୁଙ୍କର ଦିନ ଦେଖିଥିଲେ, ଯାହା ଯୋହନ 8:56 ପଦରେ। ଈଶ୍ୱରଙ୍କର ବର୍ଷର ସଂଖ୍ୟା ଅନନୁସନ୍ଦେହ। ଈଶ୍ୱର କେବେଠାରୁ ଅଛନ୍ତି ତାହା କେହି କହିପାରିବନି, କେହି କହିପାରନ୍ତି ନାହିଁ। ସେ ଅନନୁସନ୍ଦେହ ତାଙ୍କର ବର୍ଷର ସଂଖ୍ୟା। ସେ ଅନାଦି କାଳରୁ ବିଦ୍ୟମାନ। ସେ ସ୍ୱୟଂ ଜାତ, ସେ ନିଜେ ଜାତ। ସମସ୍ତ ବିଶ୍ଵ ସୃଷ୍ଟି ପୂର୍ବେ ସେ ଅଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ହେଲା। ସେ ପ୍ରଥମେ, ତାଙ୍କର ପରେ ପରେ ସୃଷ୍ଟି। ସେ ପ୍ରଥମେ, ତାଙ୍କର ପରେ ପରେ ନିର୍ମାଣ। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଅବ୍ରାହମ କୁହନ୍ତୁ, ମୋଶା କୁହନ୍ତୁ, ଏଲିୟ କୁହନ୍ତୁ, ଯାକୁବ କୁହନ୍ତୁ, ପୃଥିବୀରେ ଯେତେ ଜନ୍ମ ହୋଇଛନ୍ତି, ଜନ୍ମ ହେବେ, କୀଟ କୁହନ୍ତୁ, ପତଙ୍ଗ କୁହନ୍ତୁ, ସରୀସୃପ କୁହନ୍ତୁ, ଜଳଚର କୁହନ୍ତୁ, ସ୍ଥଳଚର କୁହନ୍ତୁ, ଉଭୟଚର କୁହନ୍ତୁ, ଦୃଶ୍ୟ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କର ବୟସର ସୀମା ନାହିଁ। ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ପ୍ରକାଶିତ 1:18 ପଦରେ ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ। ପୁଣି ଆମ୍ଭ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ସେ ପ୍ରଥମ, ସେ ଶେଷ, ସେ ଅନାଦି, ସେ ଅନନ୍ତ, ସେ ଅକ୍ଷୟ, ସେ ସ୍ୱୟଂଭୂ ଅଟନ୍ତି। ତାହାଙ୍କର ବର୍ଷର ସୀମା କେହି ନିରୂପଣ କରିନ। ସମସ୍ତ ବିଶ୍ଵ ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ ସୃଷ୍ଟି ହେଲା। ସମସ୍ତ ବିଶ୍ଵ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ଯଦି କିଛି ବିଶ୍ଵର ଆରମ୍ଭ ଅଛି, ତା ଈଶ୍ୱରଙ୍କ ବିହୁନେ, ଈଶ୍ୱରଙ୍କର ପୂର୍ବରେ ଏମିତି କୌଣସି ଜିନିଷ ନାହିଁ। ସମସ୍ତ ବିଶ୍ଵ ଈଶ୍ୱରଙ୍କ ପରେ। ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।
ଏହି କଥା ଲୋକମାନେ ହଜମ କରିପାରିଲେ। ପ୍ରିୟ ଲୋକମାନେ ଆପଣ ଯିଏ କେହି ହୁଅନ୍ତୁ, ଅବିଶ୍ୱାସୀ ହୁଅନ୍ତୁ ବିଶ୍ୱାସୀ ହୁଅନ୍ତୁ ଖ୍ରୀଷ୍ଟିଆନ ହୁଅନ୍ତୁ ଯେକୌଣସି ଲୋକ ହୁଅନ୍ତୁ, ମନେ ରଖନ୍ତୁ ବାଇବେଲରେ ବର୍ଣ୍ଣିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ 33.5 ବର୍ଷର ଜୀବନ କାଳରେ ଏ ଜଗତରେ ରହି ତାଙ୍କର ଆୟୁଷର ସୀମା ବୟସର ସୀମାକୁ ଆପଣ ନିରୂପଣ କରିପାରିବେ ନାହିଁ। ସେ ଅନାଦି କାଳରୁ ବିଦ୍ୟମାନ, ସେ ଜଗତର ସୃଷ୍ଟି ପୂର୍ବରୁ ସେ ଅଛନ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ ସେ। ତାଙ୍କର ବୟସର ସୀମା ବା ଏହି କହିପାରେ ସେ ମଣିଷ ନୁହନ୍ତି କି ଅମକ ଡେଟ୍ରେ ଜନ୍ମ ହେଲେ ଅମକ ଡେଟ୍ରେ ମରିଗଲେ ଆଉ ତାଙ୍କର ଅସ୍ତିତ୍ୱ ନାହିଁ, ସତ୍ୟ ନାହିଁ। ସମସ୍ତ ବିଷୟର ଅସ୍ତିତ୍ୱ ତାହାଙ୍କ ଠାରେ ଅଛି, ତାହାଙ୍କ ଠାରୁ ହିଁ ସମସ୍ତ ବିଷୟ ଉତ୍ପନ୍ନ। ଯୀଶୁଙ୍କର ବର୍ଷର ସଂଖ୍ୟା ଅନୁସନ୍ଧାନ, ଯାହା ସନ୍ଧାନ କରାଯାଇ ନପାରେ, ଡିସ୍କଭର କରାଯାଇ ନପାରେ, ଆବିଷ୍କାର କରାଯାଇ। ସେ ଅନାଦି ଅନନ୍ତ ପରମେଶ୍ୱର ସ୍ୱୟଂଭୂ ଅଟନ୍ତି। ଏହି ସୀମିତ ଜ୍ଞାନ ଏବଂ ଏହି ମଳିନ ଚକ୍ଷୁ ତାହାଙ୍କୁ ଦେଖି ନପାରେ, ବୁଝି ନପାରେ, କିନ୍ତୁ ପରମେଶ୍ୱର ସେ ସ୍ୱୟଂଭୂ, ସେ ଯିଏ ଅଛନ୍ତି ସେ ଅଛନ୍ତି। ତାହାଙ୍କର ମରଣ ନାହିଁ। ସେ କହିଲେ ଆମ୍ଭେ ମୃତ ହେଲୁ ଆଉ ଦେଖ ଆମେ ଯୁଗେ ଯୁଗେ ଦେଖ ବୋଲି ସେ କହୁଥିଲେ। ଯୀଶୁ ସତରେ ଜୀବିତ ବୋଲି ଆପଣ ଯୀଶୁଙ୍କ ଠାରେ ଥରେ ପ୍ରାର୍ଥନା କରନ୍ତୁ, ଜାଣିବେ। ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ବାଇବେଲ ପଢନ୍ତୁ, ଜାଣିବେ ଯୀଶୁ ଜୀବିତ ନା କଣ। ଯୀଶୁ ଜୀବିତ ଅଟନ୍ତି, ଯୁଗେ ଯୁଗେ ଜୀବିତ।